ଡେଲିଭରି ବୟ ଫିଲ୍ମକୁ ନେଇ ହଲ୍ ମାଲିକ ଓ ପ୍ରଯୋଜକ ମୁହାଁମୁହିଁ। ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନଥିବାରୁ ପ୍ରଯୋଜକଙ୍କ ଅସନ୍ତୋଷ। ମହାରାଜା ସିନେମା ହଲ୍ରୁ ହଟିଲା ଓଡ଼ିଆ ଚଳଚ୍ଚିତ୍ର ଡେଲିଭରି ବୟ। ମୁହାଁମୁହିଁ ଫିଲ୍ମ ଡେଲିଭରି ବୟର ପ୍ରଯୋଜକ ଓ ମହାରାଜା ହଲ୍ ମାଲିକ। ମହାରାଜା ହଲ୍ ବନ୍ଦ କଲା ଫିଲ୍ମ ଡେଲିଭରି ବୟର ଶୋ। ହଲ୍ରେ ଦିବ୍ୟାଙ୍ଗଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ ଫିଲ୍ମର ପ୍ରଯୋଜକ ଜ୍ୟୋତିରଞ୍ଜନ ମହାନ୍ତି। ଦିବ୍ୟାଙ୍ଗ କିପରି ହଲ୍କୁ ଫିଲ୍ମ ଦେଖିବାକୁ ଯିବେ ବୋଲି ପ୍ରଶ୍ନ କରିଥିଲେ ପ୍ରଯୋଜକ। ଏହାପରେ ଉଦ୍ଦେଶ୍ୟମୂଳକ ଭାବେ ଶୋ ବନ୍ଦ ହୋଇଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଓଡ଼ିଆ ସିନେମା ପ୍ରତି ହଲ୍ ମାଲିକମାନଙ୍କର ମାନସିକତାର ଅଭାବ ଓ ବ୍ୟବସାୟ ଦିଗକୁ ଦେଖି ହଲ୍ ମାଲିକ ଓଡ଼ିଆ ସିନେମା ପ୍ରତି ଆନ୍ତରିକତା ଦେଖାଉନଥିବା ଯୋଗୁଁ ଚଳଚ୍ଚିତ୍ରକୁ ହଟାଇ ଦେଇଥିବା କହିଛନ୍ତି ଜ୍ୟୋତି। ସବୁ ସାମ୍ବାଦିକ ମୋତେ ପଚାରିଥିଲେ କ'ଣ କ'ଣ ସବୁ ଚେଞ୍ଜେସ୍ ଚାହୁଁଛନ୍ତି, ତାପରେ ମୁଁ କହିଥିଲି ଯେ ଏଠି ମଣିଷ ଦିବ୍ୟାଙ୍ଗ ନୁହେଁ, ହଲ୍ ଦିବ୍ୟାଙ୍ଗ ସାଜିଛି। ଏଥିରେ ମୋତେ କୌଣସି ନା କୌଣସି ଜାଗାରେ ମୁଁ କହିବି ରଖିବାକୁ ଚାହେଁ ଯେ ଏଠି ପ୍ରଡ୍ୟୁସର୍ମାନଙ୍କୁ ବି ଦିବ୍ୟାଙ୍ଗ କରିଦିଆଯାଉଛି। ସେମାନେ ମୋତେ ଗୋଟେ 2.5 ଲକ୍ଷ ଟଙ୍କା ମାଗିଥିଲେ ସିକ୍ୟୁରିଟି ଡିପୋଜିଟ୍, ଯାହାର ମୁଁ ଅଲରେଡ଼ି ଭିଡ଼ିଓ ଅଡ଼ିଓଟି ଭାଇରାଲ୍ କରିଛି, ଏବଂ ପବ୍ଲିକଲି ସେ କେଉଁଠି ନା କେଉଁଠି କହିଦେଇଛନ୍ତି ଯେ ଆଉ ଆପଣ ପଇସା ନଦେଲେ ଆମେ ଆପଣଙ୍କୁ ହଲ୍ ଚଲାଇଦେବୁନି। ତେଣୁ ଏହା ଗୋଟେ ସୁସ୍ଥ ପରିବେଶ ନୁହେଁ। ଟ୍ୟାକ୍ସ ମାଇନସ୍କୁ ନେଇ ଟ୍ୟାକ୍ସ ଫ୍ରି କରାଗଲା, ତଥାପି ମଧ୍ୟ ମୋ ଦର୍ଶକମାନଙ୍କୁ ଫ୍ରିରେ ମାନେ କମ୍ ଦାମ୍ରେ ଦେଖିବାକୁ ମିଳିଲା ନାହିଁ। ଆଡ଼ଭର୍ଟାଇଜମେଣ୍ଟ ଆମେ କରିଛୁ ଯେ ନାଇଁ ଏହା ଟ୍ୟାକ୍ସ ଫ୍ରି ହେଇଛି, ତାହା ମହାରାଜା ହଲ୍ ଯୋଗୁଁ ବର୍ତ୍ତମାନ ମିଥ୍ୟା ହିସାବରେ ପରିଣତ ହୋଇଯାଇଛି। ସେପଟେ ପ୍ରଯୋଜକଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ମହାରାଜା ହଲ୍ ମ୍ୟାନେଜର। ସେ କହିଛନ୍ତି ଡେଲିଭରି ବୟ ସିନେମାର ଚୁକ୍ତି ପରେ ହିଁ ହଟାଯାଇଛି, ଏପରିକି ଭଲ ଚାଲୁଥିବାରୁ ଆମେ 3 ଦିନ ଅଧିକ ଚଳାଇଛୁ। ଆମେ ପ୍ରଯୋଜକଙ୍କ ଠାରୁ କୌଣସି ପଇସା ନେଇନାହୁଁ, ବରଂ ହଲ୍ ପ୍ରତି ଦେଇଥିବା ତାଙ୍କ କଟୁ ମନ୍ତବ୍ୟ ହଲ୍ର ସମ୍ମାନକୁ କୁଠାରଘାତ କରିଛି ବୋଲି କହିଛନ୍ତି ହଲ୍ ମାଲିକ। କଣ୍ଟ୍ରାକ୍ଟ ହେଇଥିଲା ଗୋଟେ ୱିକ୍ 7 ଡେଜ୍, ଗୋଟେ ଗୋଟେ ଶୋ 7 ଡେଜ୍ ପାଇଁ କଣ୍ଟ୍ରାକ୍ଟ ହେଇଥିଲା, ତାପରେ ଆମେ 3 ଦିନ 10 ଦିନ ତଳୁ ଚଲେଇଛୁ। ତାପରେ ମୁଖ୍ୟ କଥା ହେଲା ଯେ ସିଏ ଯେଉଁ କହିଲେ ଦିବ୍ୟାଙ୍ଗ ହଲ୍ରେ ମୁଁ ସିନେମା ଚାଲିବ ନାହିଁ 7 ଦିନ ପରେ, ତେଣୁକରି ଆମେ ଫିଲ୍ମ ଉଠେଇ ଦେଇଛୁ। ଆଜ୍ଞା, ଗୋଟେ କପୋଳକଳ୍ପିତ କଥା, ଯାହାକି ଫିଲ୍ମ ଓଡ଼ିଆ ଫିଲ୍ମ ଚଲେଇବାକୁ ଏକ୍ଜିବିଟର ପଇସା ମାଗିବା, ଏଇଟା ଗୋଟେ ନୂଆ କଥା। ତେବେ କିଏ କହୁଛି ସତ, କାହିଁକି ଏଭଳି ଅଭିଯୋଗ? ସତରେ ଓଡ଼ିଆ ଫିଲ୍ମ ଚାଲିଛି ନା କେବଳ ଓଡ଼ିଆ ଫିଲ୍ମ ଚାଲିଛି କହି ହୋହାଲା ଚାଲିଛି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଉମେଶ ମହାରଣାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର।